ଖାଲଖମା ରାସ୍ତା ରାସ୍ତାରେ ପଡ଼ିଛି ଛୋଟ ଛୋଟ ଗୋଡ଼ି। ଯେଉଁ ରାସ୍ତାରେ ଖାଲିପାଦରେ ଚାଲିବା କଷ୍ଟ ହୋଇପଡ଼େ ସେ ରାସ୍ତାରେ ଏକ କିଲୋମିଟର ପର୍ଯ୍ୟନ୍ତ ଗଡ଼ି ଗଡ଼ି ଯାଉଛନ୍ତି କିଛି ଯୁବକ। ଏହା କୌଣସି ଧାର୍ମିକ ମାନସିକତା ରଖି କୌଣସି ଧାର୍ମିକ ଅନୁଷ୍ଠାନକୁ ନୁହେଁ, ବରଂ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ବିରୋଧରେ ନିଆରା ପ୍ରତିବାଦ କରିଛନ୍ତି ସୁବାସ ସଂଗଠନର ସଦସ୍ୟ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିପର୍ଯ୍ୟସ୍ତ ରାସ୍ତା ସମସ୍ୟା ସମାଧାନ ହୋଇପାରୁନାହିଁ, କେବଳ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଯାଉଛି ଦାବି, ଯାହାଫଳରେ ବାଧ୍ୟ ହୋଇ ଏପରି ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ଏହି ସଂଗଠନର ସଦସ୍ୟ। ଆମକୁ କଟକକୁ ଯେଉଁ ୟୁରୋପ କରିବାର ସ୍ୱପ୍ନ ଦେଖାଯାଇଛି, ଏଠାର ଗୋଟେ ନିଚ୍ଛକ୍ୟ ଉଦାହରଣ। ଏଠି ଦେଖନ୍ତୁ ରୋଡ୍ ଏମିତି, ଏଠି ଆମେ ଆଜି ଗଡ଼ିବାର ପ୍ରତିବାଦ ଏଥିପାଇଁ କରୁଛୁ, ଏଠି ଚାଲିବା ପାଇଁ ବି ଆଉ ଏ ରୋଡ୍ର ଅବସ୍ଥା ନାହିଁ। ଆମେ ବିଭିନ୍ନ ଉପାୟରେ ସରକାରଙ୍କୁ ଉଠାଇବାକୁ ଚେଷ୍ଟା କରୁଛୁ। ଯେତେବେଳେ ସରକାର ନିଜର ଶୋଇଛନ୍ତି, ମାଲ୍ ପିଇକି ଶୋଉଛନ୍ତି, ସେତେବେଳେ କଟକର ଯୁବପିଢ଼ି ଏହି ଅଭିନବ ଢଙ୍ଗରେ କରିବାକୁ ବାଧ୍ୟ ହୋଇଛନ୍ତି। ଏଇ ତ ବିପର୍ଯ୍ୟସ୍ତ ରାସ୍ତାକୁ ନେଇକି ସେମାନଙ୍କର ଆନ୍ଦୋଳନ ରହିଛି, ତାହା ଆହୁରି ଆଗାମୀ ସମୟରେ ମଧ୍ୟ ଜାରି ରହିବ ବୋଲି ଯାହାକି ସଂଗଠନ କର୍ମକର୍ତ୍ତାମାନେ ମଧ୍ୟ କହିଛନ୍ତି। ଏବଂ ସରକାର ଯେପର୍ଯ୍ୟନ୍ତ ନ ଉଠିବେ, ଯେପର୍ଯ୍ୟନ୍ତ ସହରର ରାସ୍ତାକୁ ମରାମତି କରିବା ସହିତ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ କେମିତି କାମ ହୋଇପାରିବ, ସେ ପର୍ଯ୍ୟନ୍ତ ସରକାର ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ ସମୟରେ ଆହୁରି ଦୃଢ଼ ପ୍ରତିବାଦ କରିବା ପାଇଁ ମଧ୍ୟ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଟିକେ ନଜର ପକାନ୍ତୁ ସହରର କିଛି ମୁଖ୍ୟ ରାସ୍ତା ଉପରେ। ଏ ହେଉଛି VIP ରାସ୍ତା କୁହାଯାଉଥିବା କ୍ୟାଣ୍ଟେନମେଣ୍ଟ ରୋଡ଼ର ଦୃଶ୍ୟ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏ ସହରର ରାସ୍ତା। ଯିଏ ଆସିଲା ମନ ଇଚ୍ଛା ଖୋଳିଲା, ପୋତି ପଳାଇଲା, ଯାହାଫଳରେ ରାସ୍ତା ପାଲଟିଛି ସତେ ଯେପରି ମରଣ ଯନ୍ତା। ସେହିପରି ଏ ହେଉଛି ବାରବାଟୀ ଷ୍ଟାଡିୟମ ସ୍ଥିତ ପାଣି ଟାଙ୍କି ନିକଟସ୍ଥ ଦୃଶ୍ୟ। ଏ ରାସ୍ତାର ମଧ୍ୟ ସମାନ ଅବସ୍ଥା, ଖାସ କରି ରାସ୍ତା ନିକଟରେ ପ୍ରତିଦିନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହ ଜନସାଧାରଣ ଯିବା ଆସିବା କରୁଛନ୍ତି, ଅନେକ ସମୟରେ ରାସ୍ତାରେ ପଡ଼ି ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। କେବଳ ଏତିକି ନୁହେଁ, ସହର ସାରା ବୁଲିଲେ ପାଇବେ ଏପରି ବିପର୍ଯ୍ୟସ୍ତ ରାସ୍ତା। ଏହାସହ ସହରର ବିଭିନ୍ନ ରାସ୍ତା ମଧ୍ୟ ଦବୁଛି। କିଛିଦିନ ପୂର୍ବରୁ ରାସ୍ତା ଦବିଥିବା ସ୍ଥାନ ପରିଦର୍ଶନ କରି ତାକୁ ପୋତିଥିଲେ CMC ମେୟର। ତେବେ ସହରର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ସୁଦ୍ଧା କାହିଁକି ତା ଦୀର୍ଘ ସମୟ ଧରି ତିଷ୍ଠି ହୋଇପାରୁନାହିଁ ବୋଲି ଉଠିଛି ପ୍ରଶ୍ନ। ଅନ୍ୟପଟେ ବର୍ଷା ସମୟ ପରେ ଏବଂ ପୂଜା ପୂର୍ବରୁ ରାସ୍ତା ନିର୍ମାଣ କାର୍ଯ୍ୟ ଓ ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି ମେୟର। କଣ୍ଟିନ୍ୟୁସ୍ ଆଧାରରେ 4-5 କଣ୍ଟିନ୍ୟୁସ୍ ଲଘୁଚାପ ଆସିଲାଣି, ଆଉ ହେଭି ରେନ୍ରେ ରାସ୍ତା ବିପର୍ଯ୍ୟସ୍ତ ହେବା ସ୍ୱାଭାବିକ। ଗୋଟେ ବର୍ଷ ଆଜି ପୁଣି ଲଘୁଚାପ ସମ୍ଭାବନା ଅଛି, ତେଣୁ ଟିକେ ନର୍ମାଲିସି ଆସିଲେ ସିନା ଆମେ ପୂଜା ପୂର୍ବରୁ ତାକୁ ଚେଷ୍ଟା କରୁ ନର୍ମାଲ ଆଣିବା ପାଇଁ। ନା ଆମେ ବହୁତ ରାସ୍ତା ପୁନଃନିର୍ମାଣ ହେବାର ଅଛି, ପ୍ୟାଚିଂ ହେବ ନାହିଁ, ଆମେ ଦେଖିବୁ ଦଶହରା ଭିତରେ ସବୁ ରାସ୍ତା ପୁନଃନିର୍ମାଣ ସମ୍ଭବ ନୁହଁ, ତେଣୁ ଦଶହରା ପୂର୍ବରୁ ଆମେ ଚେଷ୍ଟା କରିବୁ। ଯେହେତୁ ଆମର ସବୁଠୁ ବଡ଼ ପର୍ବ ହେଉଛି ଦଶହରା ଆଉ ଭସାଣୀ ଉତ୍ସବ, ଆମେ ନର୍ମାଲି ରାସ୍ତା ନ ଆସିଲେ ଭସାଣୀ ଉତ୍ସବଟା ସମ୍ଭବ ହେବନି ସକ୍ସେସଫୁଲ୍ କରିବା ପାଇଁ। ଆମେ ଚେଷ୍ଟା କରିବୁ, ପୁରା 100% ଚେଷ୍ଟା କରିବୁ ଯେ ଆମେ ରାସ୍ତାଟାକୁ ନର୍ମାଲ ଆଣିବା ପାଇଁ। ସହରର ଅନେକ ସ୍ଥାନରେ ଅଚାନକ ଦବି ଯାଉଛି ରାସ୍ତା, ଯାହାଫଳରେ ରାସ୍ତାରେ ନିମ୍ନମାନର କାର୍ଯ୍ୟ ହେଉଥିବାର ବାରମ୍ବାର ଅଭିଯୋଗ ହୋଇଛି। ମାତ୍ର ରାସ୍ତା ନିର୍ମାଣ କରିଥିବା ସଂସ୍ଥା କିମ୍ବା ଅଧିକାରୀଙ୍କ ବିରୁଦ୍ଧରେ ଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।